ହ୍ୟାଲୋ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜିର ଆମର ଟପିକ୍ ହେଉଛି ଓଡ଼ିଆ ଟିଭି ସିରିଆଲ୍ସ। ଆପଣ ସମସ୍ତେ ନିଶ୍ଚିନ୍ତ ଭାବେ କେବେ ନା କେବେ କୋଉ ସମୟରେ ତ ଏ ଟିଭି ସିରିଆଲ୍ସକୁ ନିଶ୍ଚିତ ଭାବେ ଦେଖିଥିବେ। ଆଉ ସେ କଥାରେ ଅଛି ନା, ଆଖି ସାମ୍ନାରେ ଯିଏ ଯାହା ଦେଖେ, ସେ ଧୀରେ ଧୀରେ ସେମିତି ହେଇଯାଏ। ଠିକ୍ ସେମିତି ହିଁ ଓଡ଼ିଶାର ଲୋକମାନଙ୍କ ସହିତ ହୁଏ, ଯେଉଁମାନେ କି ଏମିତି ହିଁ କିଛି ଭୁଲ ମେସେଜ ଦଉଥିବା ଓଡ଼ିଆ ସିରିଆଲ୍ସ ସବୁ ଦେଖି। ଯେମିତିକି ଅଧିକାଂଶ ସିରିଆଲରେ ମୁଖ୍ୟତଃ ସ୍ତ୍ରୀ, ଭଉଣୀ, ବେଶୀ କରି ବୋହୂମାନଙ୍କୁ ହିଁ ସବୁ ସହିବାକୁ ପଡ଼େ। ଅଧିକାଂଶ କାହାଣୀରେ ସିରିଆଲ୍ସ ଗୋଟିଏ ହିରୋ ପଛରେ ଦୁଇଟି ଝିଅ ପଡ଼ିଥାନ୍ତି, ଗୋଟେ ହିରୋଇନ୍ ଆଉ ନିଶ୍ଚିନ୍ତ ଭାବେ ଅନ୍ୟଟି ଖରାପ ଝିଅ। ଶେଷରେ ଯେତେ ଯାହା ହଉ ନା କାହିଁକି, କିନ୍ତୁ ପ୍ରଥମେ ହିରୋଇନ୍କୁ ହିଁ ସବୁ ପାଇଁ ଦାୟୀ କରାଯିବ। ଆଉ ହିରୋଇନ୍ ବି, ମାନେ ଘରର ବୋହୂକୁ ମୁଣ୍ଡ ନୁଆଇ ସବୁ ଶୁଣିବା ପାଇଁ ବାଧ୍ୟ। ଯେମିତିକି ସେ ଝିଅର ନିଜର କିଛି ଆତ୍ମସମ୍ମାନ ହିଁ ନାହିଁ। ଏମିତି ସିରିଆଲ୍ସ ଦେଉଥିବା ମାଆମାନେ ବା ବୋହୂମାନେ କ'ଣ ଶିଖିବେ କି ସବୁବେଳେ ତାଙ୍କୁ ହିଁ ସବୁ ସହିବାକୁ ପଡ଼ିବ? ତାଙ୍କର କ'ଣ କିଛି ମାନସମ୍ମାନ ନାହିଁ? ତାପରେ ଆସେ ଏମିତି କିଛି ସିରିଆଲ୍ସ, ଯେଉଁଥିରେ ପ୍ରଥମେ ପ୍ରଥମେ ତ ବହୁତ ପ୍ରୋଗ୍ରେସିଭ୍ ଦେଖାନ୍ତି, ମାନେ କି ଏଥିରେ ଥିବା ହିରୋଇନ୍ ବହୁତ ସାହସୀ ଆଉ ସ୍ୱପ୍ନ ଦେଖିବା ଝିଅ ହେଇଥାନ୍ତି। କିନ୍ତୁ କାହାଣୀ କିଛି ଏପିସୋଡ୍ ଗଲା ପରେ ପରେ ହିରୋଇନ୍ ତା ସ୍ୱପ୍ନ ଭୁଲି ଘରର ବୋହୂ ହେବାରେ ଆଉ ଶାଶୁଙ୍କୁ ସମ୍ଭାଳିବାରେ ହିଁ ବ୍ୟସ୍ତ ରହିଯାଆନ୍ତି। ଆଉ ଯଦି ବା ବାଇ ଚାନ୍ସ ଘରର ବୋହୂ ନିଜ ସ୍ୱପ୍ନ ପୂରା କରି ନିଜ କ୍ୟାରିୟର ବା ଜବ୍ କରନ୍ତି ବି, କିନ୍ତୁ ତାପରେ ବି କାହାଣୀ ସେଇ ପୁରୁଣା ଘିସାପିଟା ଶାଶୁ ବୋହୂ ଡ୍ରାମା ହିଁ ଚାଲେ। ଆଉ ଗୋଟେ କଥା, ସବୁ ମାନେ ସବୁ ସିରିଆଲ୍ସରେ ଏଇ ଗୋଟେ ଜିନିଷ ତ ପରମାନେଣ୍ଟ। ସେ ହେଉଛି କି ହିରୋଇନ୍ ନିଶ୍ଚିନ୍ତ ଭାବେ ଗୋଟେ ଗରିବ ଗାଉଲି ଝିଅ ହେଇଥିବେ ଆଉ ହିରୋ ଗୋଟେ ବିଶାଳ ବଡ଼ ଲୋକ। ମାନେ ଓଡ଼ିଶାରେ ସବୁ ଝିଅ ଯାଙ୍କ ହିସାବରେ ଗରିବ ଆଉ ସବୁ ପୁଅ ବିଶାଳ କୋଟିପତି। ଯଦି ଏମିତି ହିଁ ସିରିଆଲ୍ସ ଲୋକମାନଙ୍କୁ ଲଗାତାର ଦେଖିବାକୁ ମିଳିବ, ତେବେ ସିଧାସଳଖ ତ ଏଇ ହିଁ ମେସେଜ ଯିବ ନା କି ଶେଷରେ ଗୋଟେ ଝିଅର ଜୀବନ ବାସ୍ ତା ସ୍ୱାମୀ ଆଉ ଶାଶୁ ସେବାରେ ହିଁ ବିତିଯାଏ। ଆଜିକାଲିର ଶିକ୍ଷିତ ଲୋକମାନେ ଏ ସିରିଆଲ୍ସ ଦେଖି ସୁଦ୍ଧା ସିରିୟସଲି ନିଅନ୍ତିନି, କିନ୍ତୁ ଆଜି ବି ଏମିତି କିଛି ଭୁଲ ଦେଖାଯାଉଥିବା ସିରିଆଲ୍ସ ଗାଁ ଗହଳି ଲୋକମାନେ ଦେଖନ୍ତି ଆଉ ସେସବୁକୁ ନିଜ ଜୀବନ ସହ ତୁଳନା କରିବାକୁ ଲାଗନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ କଥା। ଏ ସିରିଆଲ୍ସ ଯାହା ସବୁ ହୁଏ, ମାନେ ସବୁକିଛି ଏକଦମ ତ ନୁହେଁ, କିନ୍ତୁ ଅଧିକାଂଶ ଭୁଲ ଭାବେ ହିଁ ସ୍ତ୍ରୀମାନଙ୍କୁ ଆଉ ପୁରୁଷମାନଙ୍କୁ ଦେଖାନ୍ତି। ଅଲମୋଷ୍ଟ ସବୁ ସିରିଆଲ୍ସରେ ହିଁ ପୁରୁଷମାନେ ବାସ୍ ଘରେ ହିଁ ବସିଥାନ୍ତି ଆଉ ଚୁପଚାପ ବାସ୍ ନିଜ ଘର ସ୍ତ୍ରୀମାନଙ୍କ ଡ୍ରାମା ଦେଖନ୍ତି। କିନ୍ତୁ ତଥାପି ବି ତାଙ୍କ ଘରେ ପଇସାର ଅଭାବ ନଥାଏ। ଆଉ ବିଶ୍ୱାସ କରନ୍ତୁ, ଏମିତି କେବେ ବି ହୁଏନି ଅସଲ ଜୀବନରେ। ଯେମିତିକି ବିନା ଅଫିସ ନ ଯାଇ କ୍ୟାଲେଣ୍ଡରରେ ଥିବା ପ୍ରତି ପୂଜା ପର୍ବ ପାଇଁ ଛୁଟି ନେଇ କେହି ପଇସା କମେଇ ପାରନ୍ତି ନାହିଁ। ଯିଏ ଯେତେ ଧନୀ ହୁଅନ୍ତୁ ନା କାହିଁକି, ସେମାନେ କେବେ ବି ନିଜ ଘରେ ଏତେ ଏତେ ମେକଅପ୍, ସୁନା ଗହଣା, ଶାଢ଼ୀ ପ୍ରତିଦିନ ପିନ୍ଧନ୍ତି ନାହିଁ। ଶେଷରେ ମୁଁ ବାସ୍ ଏତିକି ହିଁ କହିବାକୁ ଚାହୁଁଛି ଯେ ଏ ଭିଡିଓ କାହା ପ୍ରତି ବା କୋଉ ସିରିଆଲ୍ସ ପ୍ରତି ହେଟ୍ ନୁହେଁ, କାହାକୁ ଟାର୍ଗେଟ କରି ନୁହେଁ। ଲୋକମାନେ ଦେଖୁଛନ୍ତି, ତେଣୁ ତ ମେକର୍ସ ଏମିତି ସିରିଆଲ୍ସ ବନଉଛନ୍ତି, ଆକ୍ଟରମାନେ ଆକ୍ଟିଂ କରୁଛନ୍ତି। ସେଥିପାଇଁ ଏ ଭିଡିଓ ବନେଇବାର ଗୋଟେ ମାତ୍ର ମୋ ଲକ୍ଷ୍ୟ ହେଲା, ଯେମିତି ଏ ଭିଡିଓ ଦେଖି ଲୋକମାନେ ଏ ସିରିଆଲ୍ସ ଦେଖି ନିଜ ଅସଲ ଜୀବନରେ ପ୍ରୟୋଗ କରିବେନି। ଆଉ ପ୍ଲିଜ୍, ଏ ଭିଡିଓ ନିଶ୍ଚିନ୍ତ ସେୟାର କରିବେ ନିଜ ମା, ଭଉଣୀ ଆଉ ସେ ସମସ୍ତଙ୍କୁ, ଯେଉଁମାନେ କି ଆପଣଙ୍କ ଆଖପାଖରେ ଏମିତି ସିରିଆଲ୍ସ ଦେଖନ୍ତି।